କୁହନା କୁହନା ଆଜିକାଲି ଯେଉଁ ଛୁଆ ଛି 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 କାଇଁ କ'ଣ ହେଲା ଏ ହଳ ହଳ ହିଁ ବୁଲୁଛନ୍ତି, ସନ୍ଧ୍ୟା ନହେଲେ ଘରକୁ ଫେରୁନାହାନ୍ତି। ଆଚ୍ଛା ମ୍ୟାଡ଼ାମ, ଏ ଗୋଟାଏ ପଟେ କାନ ଫୁଲ ଏପଟେ କୁଆଡ଼େ ଗଲା? କୁହନା କୁହନା କୁହନା, କାଲି ରାତିରେ ମୋ ସ୍ୱାମୀ ପେଟେ ମଦ ପିଟିଲା, ମୋତେ ପିଟିଲା, ମୁଁ ଛାଡ଼ିଲେ ତୁ ମୁଁ ବି ପିଟିଲି। ସେ ଗଡ଼ାପଡ଼ା ଭିତରେ କୋଉଠି ପଡ଼େଇଲା କେଜାଣି, ମୁଁ ଆଉ ପାଉନି। ତମ ଏବେ ଯାଇଥିଲ ପୁଣି କୁଆଡ଼େ? ସାର୍ ହେଲମେଟ ପାଇଁ ଯାଉଛି। ହେଲମେଟ ବା ଦିଟା ପିଞ୍ଚ ପୁଣି କ'ଣ? ଓହୋ, ତୁମେ ଏତେ ଯେ ନିରୀହ ସାର୍, ଏ ଛୋଟିଆ କଥାଟା ବୁଝିପାରୁନ କ'ଣ? ସେ ପ୍ଲାଷ୍ଟିକ ହେଲମେଟ କଥା କହୁନାହାନ୍ତି, ରବର ହେଲମେଟ ବୋଧେ। କୁଆଡ଼େ ଯାଉଛ? ସାର୍ ଆଗ ମେଡିସିନ ଦୋକାନକୁ ଟିକେ ଯାଉଛି। ମେଡିସିନ ଦୋକାନ ଏତେ ବଡ଼ କାହିଁକି, ଷ୍ଟେସନାରୀ ଦୋକାନ ମିଳୁଛି, ପଛରୁ ନେଇଗଲଣି। ସାର୍ ଆପଣ କେମିତି ଜାଣିଲେ ସେଠି ମିଳୁଛି ବୋଲି? ବଡ ଆମକୁ କୋଶ୍ଚିନ୍ କରୁଛୁ, କଳାହାଣ୍ଡିର କାଦୁଆ ଅଞ୍ଚଳକୁ ଟ୍ରାନ୍ସଫର କରିଦେବି, ସେଠି ଗୋଳେଇ ଗାଣ୍ଡି ହଉ। ତମେ ଆଉ ତମେ ଯୁଆଡ଼େ ଚାଲି ଯାଅ, 1000 ଟଙ୍କା ଫାଇନ୍ କାଟିଦେଇ ଯାଅ, କାଟ। ସାର୍ ମୋର ତ ସବୁ ଡକ୍ୟୁମେଣ୍ଟ ରେଡି, ମୁଁ ଫାଇନ୍ କ'ଣ ପାଇଁ ଦେବି? ଦେଖ ଆମେ ବୁଝିଲୁ, ତମେ ମହାଚାଲାକି ଚୁପ୍ କିନି ଫାଇନ୍ କାଟିଦେଇ ଯାଅ, ନହେଲେ ଯେଉଁ ଓଏକୁ ଯିବ ପଛେ ପଛେ ଆମେ ଯାଇ ରେଡ୍ ମାରିଦେବୁ, କାଟ।